ମୋ ମନଟା ପରା ରାଧା ପାଖରେ ବନ୍ଧା ପଡି ଯାଇଛି। ରାଧା ତୁ ଆସୁ ରାଧା, ଭଲ କରିଛ। ଚାଲ ଆମେ ଗାଁ ଛାଡିକି ପଳେଇବା, ଚାଲ ଆଉ ଡେରି କରିବାନି, ଚାଲ। କିଏ ତମେ? କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ଓ ତମେ ଏଠି? ହଁ, ମୁଁ ଶୁଣି ତମେ ଗାଁକୁ ଭଲ ପାଅ, ଗାଁର ମାଟି ପାଣି ପବନ ବେଶ ପୋଷାକକୁ ଭଲ ପାଅ, ସେଇଥିପାଇଁ ମୁଁ ବି ଗାଁ ଝିଅ ଗଲି। ଏଇ ଦେଖିଲ ଦେଖିଲ, ମୁଁ ଏ ଶାଢୀରେ ଭଲ ଦେଖାଯାଉନି? ମ୍ୟାଡାମ ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ, ଦୟାକରି ଆପଣ ଆସନ୍ତୁ। ଜାଣିଛି, ସବୁ ଜାଣିଛି, ତମ ପ୍ରେମିକା ରାଧା ଆଉ ତମର ହେଇନାହିଁ। କିଏ କହିଲା? କିଏ କହିଲା ରାଧା ମୋର ହେଇକି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି। ସତ କହିଲା, ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ। ମିଛ। ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ? ନାଇଁ ସତ। ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହିଁ ନାହିଁ। ମ୍ୟାଡାମ ରାଧା ଠାକୁରାଣୀ ଯମୁନା କୂଳରେ ବଇଁଶୀ ସ୍ୱରରେ ନାଚୁଥିଲେ ବୋଲି ଏ ଦୁନିଆ ତାକୁ କଳଙ୍କିନୀ କହୁଥିଲା। ହେଲେ କାହ୍ନା କାହ୍ନା 16,000 ଗୋପ ନାରୀଙ୍କ ସାଙ୍ଗରେ ରାସଲୀଳା କଲା ପରେ ବି ଏ ଦୁନିଆ ତାକୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ତା ଦେହରୁ ଡ୍ରେସ୍ ଖୋଲି ତା ଦେହରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ, ସେ କେବେ କଳଙ୍କିନୀ ହିଁ ଯାଇନି ମ୍ୟାଡାମ। ସେଇଟା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ କଳଙ୍କିନୀ, ଚରିତ୍ରହୀନ, ଧର୍ଷିତା। ମାନୁଛି, ହେଲେ ରାଧାକୁ ତ ଏ ସମାଜ ବାହା ହବନି, ରାଧାକୁ ମୁଁ ବାହା ହେବି। ମୁଁ ରାଧାର ହେଇ ସାରିଛି। କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଲିକ, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସ ର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ। ମାନୁଛି ରାଧାର ରହିବା ପାଇଁ ଘର ନାହିଁ, ସେମାନେ ଗରିବ। ହେଲେ ଆପଣ ଭୁଲି ଯାଉଛନ୍ତି ମ୍ୟାଡାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ ସେଇଟା ଆପଣଙ୍କର 7 ମହଲା ମାର୍ବଲ ବଙ୍ଗଳାରେ ନଥାଏ। ସେଦିନ କହିଥିଲି, ଆଜି ବି କହୁଛି, ମୁଁ ରାଧାର ହେଇ ସାରିଛି। ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ। ଆସିବାର ଦିଆ ଆପଣ। ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ରାମ, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ନା, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ। ଠିକ ଅଛି, ଗୋଟେ ମିନିଟ୍ ମ୍ୟାଡାମ, ଏଠିକି ଆସିଲେ। କମ୍ ମୋ ଛାତି ଉପରେ କାନ ରଖିଲେ। ମାନେ ଆରେ ରଖନ୍ତୁ, କିଛି ନାହିଁ। ମୋ ଛାତିର ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା? ହଁ, ବାସ୍ ଥରେ ଆପଣଙ୍କ ନାଁ କୁହନ୍ତୁ। ଆଲିଆ। କଣ ଶୁଣିଲେ? ଯେମିତି ଆଗରୁ ଶୁଭୁଥିଲା ସେମିତି ଶୁଭୁଛି। ବାସ୍ ଆଉ ଥରେ କାନ ରଖନ୍ତୁ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ। ରାଧା। ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ଟା ସ୍ପିଡ ବଢେଇ ଦିଏ, ତାକୁ ହିଁ କହନ୍ତି ପ୍ରେମିକା। ମରିବ, ମରିବ ସେ ରାଧା।